ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଆଉ ଗୋଟେ ନୂଆ ରଚନା ବିଷୟରେ ଜାଣିବା। ରଚନାଟିର ନାଁ ହେଉଛି ମୋ ଜୀବନର ଲକ୍ଷ୍ୟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କଲେ ଆପଣମାନଙ୍କୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ବି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଉପକ୍ରମ। ଜୀବନ ଅନିତ୍ୟ, ଭବିଷ୍ୟତ ଅନିଶ୍ଚିତ। କିନ୍ତୁ ଭବିଷ୍ୟତ ଅନିଶ୍ଚିତ ଅନ୍ଧକାରମୟ ଚିନ୍ତା କରି ମଣିଷ ନିଜେ ଭାଗ୍ୟକୁ ଆଦରି ନେଇ ନୀରବ ଓ ନିଷ୍କ୍ରିୟ ହୋଇ ବସି ରହିପାରିବ ନାହିଁ। ଭଗବାନ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରେସ୍ତୁ ମା ଫଲେଷୁ କଦାଚନ। ହେଲେ ବିନା ଲକ୍ଷ୍ୟ ଏବଂ ବିନା ଯୋଜନାରେ କର୍ମ ଉପଯୁକ୍ତ ଫଳ ପ୍ରଦାନ କରେ ନାହିଁ। ଲକ୍ଷ୍ୟହୀନ ଜୀବନ ଦୁନିଆର ମହାସାଗରରେ ଏକ ମାସ୍ତୁଲ ବିହୀନ ପୋତ ସଦୃଶ। ତେଣୁ କେବଳ ଲୋଭନୀୟ ଭବିଷ୍ୟତର ପରିକଳ୍ପନାରେ ବିଭୋର ନ ହୋଇ ମଣିଷ ନିଜର ସ୍ୱପ୍ନ ସାକାର କରିବା ପାଇଁ ଲକ୍ଷ୍ୟ ମଧ୍ୟ ନିର୍ଦ୍ଧାରଣ କରିବା ଆବଶ୍ୟକ। ସାଧାରଣତଃ ଛାତ୍ରଛାତ୍ରୀମାନେ ତରୁଣ ବୟସରେ ନିଜର ରୁଚି ଏବଂ ଦକ୍ଷତା ଅନୁଯାୟୀ ନିଜର ଜୀବନକୁ ନିର୍ଦ୍ଦିଷ୍ଟ ରୂପରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ସ୍ଥିର କରିଥାନ୍ତି। ହେଲେ ବହୁ କ୍ଷେତ୍ରରେ କେବଳ ଆର୍ଥିକ ଏବଂ ସାମାଜିକ ସ୍ୱୀକୃତିକୁ ବିବେଚନା କରି ଲକ୍ଷ୍ୟ ସ୍ଥିର ହୋଇଥାଏ। ତେଣୁ ବିନା ଆଗ୍ରହରେ ଏହି ଲକ୍ଷ୍ୟ ହାସଲ କରିବା କଷ୍ଟସାଧ୍ୟ ହୋଇଥାଏ ଏବଂ ଲକ୍ଷ୍ୟ ହାସଲ ହେଲେ ମଧ୍ୟ ମାନସିକ ତୃପ୍ତି ଓ ସନ୍ତୃପ୍ତି ମିଳିନଥାଏ। ତେଣୁ ଜୀବନର ଲକ୍ଷ୍ୟ ସ୍ଥିର କଲାବେଳେ ନିଜର ପ୍ରକୃତ ଆଗ୍ରହ ଏବଂ ଦକ୍ଷତାକୁ ମୁଖ୍ୟ କାରକ ଭାବରେ ବିବେଚନା କରିବା ଆବଶ୍ୟକ। ତରୁଣ ବୟସରେ ଆଖିରେ ଆଖିଏ ସ୍ୱପ୍ନ ଧରି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଶିକ୍ଷକ, ବ୍ୟବସାୟୀ କିମ୍ବା ଉଦ୍ୟୋଗପତି ହେବାର ଲକ୍ଷ୍ୟ ନେଇ ଛାତ୍ରଛାତ୍ରୀମାନେ ଜୀବନଯାତ୍ରାରେ ସାମିଲ ହୋଇଥାନ୍ତି। ମୋ ଜୀବନର ଲକ୍ଷ୍ୟ। ମୋ ଜୀବନର ଲକ୍ଷ୍ୟ କେବଳ ଏକ ନିର୍ଦ୍ଦିଷ୍ଟ ଜୀବିକା ବାଛି ନେବା ନୁହେଁ। ମୋ ଜୀବନର ଲକ୍ଷ୍ୟ ଜଣେ ଭଲ ମଣିଷ ହେବା, ଜଣେ ଆଦର୍ଶ ନାଗରିକ ଭାବରେ ଦେଶ ଏବଂ ମାନବ ଜାତିର ସେବା କରିବା। ଜୀବନର ବିଭିନ୍ନ ସୋପାନରେ ସମୟ ଏବଂ ପରିସ୍ଥିତି ଅନୁସାରେ ନିଜର ପସନ୍ଦ ମଧ୍ୟ ପରିବର୍ତ୍ତନ ହୋଇପାରେ। ଦୁନିଆରେ ବହୁ ଉଦାହରଣ ଅଛି, ଯେଉଁଥିରେ ବ୍ୟକ୍ତି ବିଶେଷ ଗୋଟିଏ କ୍ଷେତ୍ରରୁ ଆସି ଅନ୍ୟ କ୍ଷେତ୍ରରେ ନିଜର କୌଶଳ ଏବଂ ଦକ୍ଷତା ପ୍ରତିପାଦନ କରୁଛନ୍ତି। ତେଣୁ କୌଣସି ବୃତ୍ତି ବାଛିନେବା ମୋର ଲକ୍ଷ୍ୟ ନୁହେଁ। ମାନବ ସେବା ହିଁ ମାଧବ ସେବା, ଏହି ଉଦ୍ଦେଶ୍ୟକୁ ଜୀବନର ଗୁରୁମନ୍ତ୍ର କରି ନିଜର ପାରୁପର୍ଯ୍ୟନ୍ତ ଦରିଦ୍ର, ଅସହାୟ, ଦୁର୍ବଳର ସହାୟତା କରିବା ଏବଂ ଦେଶ ମାତୃକାର ସେବା କରିବାକୁ ଜୀବନର ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ମୋର ସଂକଳ୍ପ। ଲକ୍ଷ୍ୟ ହାସଲ କରିବାର ଯୋଜନା। ଭାରତର ଜନସଂଖ୍ୟାର ପ୍ରାୟ 1/4 ଆଜି ଦାରିଦ୍ର୍ୟ ଏବଂ ଅଶିକ୍ଷା ଯୋଗୁଁ ନିଜର ଦୈନନ୍ଦିନ ଆବଶ୍ୟକତା ପୂର୍ଣ୍ଣ କରିପାରୁନାହାନ୍ତି। ଶିକ୍ଷା ଦ୍ୱାରା ଜ୍ଞାନ ଏବଂ କୌଶଳ ହାସଲ କଲେ ନିଜର ଉପଯୁକ୍ତ ଆୟର ଉପାୟ ମିଳିବା ସହ ଚିନ୍ତାଧାରାର ବିକାଶ ହୋଇପାରିବ। ମୁଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଜରେ ଏକ ଆନ୍ଦୋଳନ ଆଣିବାକୁ ଚେଷ୍ଟା କରିବି, ଯାହା ଅଗଣିତ ଜନସାଧାରଣଙ୍କୁ ସାହାଯ୍ୟ କରିବ। ସମାନ ଚିନ୍ତାଧାରାର ବ୍ୟକ୍ତି ବିଶେଷଙ୍କୁ ଏହି ଆନ୍ଦୋଳନରେ ସାମିଲ କରି ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ କରିବି। ଏହାଦ୍ୱାରା ସମାଜର ବିଭିନ୍ନ ବର୍ଗ ମଧ୍ୟରେ ଥିବା ଆର୍ଥିକ ଅସମତା ଦୂର ହୋଇପାରିବ ଏବଂ ବିକାଶ ଦ୍ୱାରା ନକ୍ସଲ ଏବଂ ସନ୍ତ୍ରାସବାଦ ପରି ସମସ୍ୟାର ମଧ୍ୟ ନିରାକରଣ ହୋଇପାରିବ। ଶିକ୍ଷା ଦ୍ୱାରା ସମାଜରେ ସଚେତନତା ସୃଷ୍ଟି କରି ଜାତିଭେଦ, ଅସ୍ପୃଶ୍ୟତା, କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ସଚେତନତା ଦ୍ୱାରା ସମାଜ କିପରି ସୁସ୍ଥ ଏବଂ କାର୍ଯ୍ୟକ୍ଷମ ରହିପାରିବ, ସେଥିପାଇଁ କାର୍ଯ୍ୟ କରିବି। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟକୁ ଆଗକୁ ବଢ଼ି ଅକୁଣ୍ଠ ଚିତ୍ତରେ ସେବା କରିବା ସହ ଅନ୍ୟକୁ ଏଥିପାଇଁ ଉତ୍ସାହିତ କରିବି। ମୋ ପେସା ଭାବରେ ଯେକୌଣସି ବୃତ୍ତିକୁ ଗ୍ରହଣ କଲେ ମଧ୍ୟ ସର୍ବୋପରି ସମାଜର ନିଷ୍ପେଷିତ, ପୀଡ଼ିତ, ଦଳିତ, ଅବହେଳିତ, ଦୁଃଖୀ ଏବଂ ଦୁର୍ବଳ ଶ୍ରେଣୀର ଜନସାଧାରଣଙ୍କ ସେବାରେ ଜୀବନ ଉତ୍ସର୍ଗ କରିବି। ଉପସଂହାର। ମଣିଷ ଯେତେବେଳେ ନିଜ ସ୍ୱାର୍ଥର ଊର୍ଦ୍ଧ୍ୱକୁ ଉଠି ଏକ ମହତ୍ ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରେ, ସେତେବେଳେ ମଣିଷ ମଧ୍ୟରେ ଏକ ଦୈବ ସନ୍ତୋଷ ସୃଷ୍ଟି ହୁଏ। ମଣିଷ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଲକ୍ଷ୍ୟ ହାସଲରେ ଅଗ୍ରସର ହୁଏ। ଭବିଷ୍ୟତ ଲକ୍ଷ୍ୟ ହାସଲ ପାଇଁ ସୁକର୍ମ ଯେ ପ୍ରକୃଷ୍ଟ ମାଧ୍ୟମ, ସେଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଯଦି ସମାଜର କିଛି ଲୋକଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିପାରିବି, ମୋ ନିଜ ଜୀବନ ସଫଳ ହେଲା ବୋଲି ବିଚାର କରିବି। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।